ପିଲାମାନେ, ଆସନ୍ତାକାଲି କ'ଣ ସମସ୍ତେ ଜାଣିଛ? କାଲି କ'ଣ? କେତେତମ ସ୍ୱାଧୀନତା ଦିବସ? 79ତମ। ତେବେ ତମେ ସମସ୍ତେ କାଲି ବିଦ୍ୟାଳୟରେ, ନିଜ ନିଜ ସ୍କୁଲରେ କିଛି କିଛି ଭାଷଣ କହିବ। ମୁଁ ଗୋଟେ ଭାଷଣ ଲେଖିଛି, ତମେ ମାନେ କାଲି ଏଇଭଳି କହିବ, ହେଲା? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛୁ। ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯାଏ। ଆମ ଇତିହାସର ସେ ଗୋଟେ କଳଙ୍କିତ ଅଧ୍ୟାୟ, ଯେତେବେଳେ ଇଂରେଜମାନେ ବାଣିଜ୍ୟ ସ୍ଥାପନ ନିମନ୍ତେ ଭାରତକୁ ଆସି ଏଠି ତାଙ୍କର ସ୍ଥିତି ଜମାଇବାକୁ, ଆସ୍ଥା ଜମାଇବାକୁ ଚାହିଁଥିଲେ। ପ୍ରାୟ 200 ବର୍ଷ ଆମ ଦେଶ ଭାରତକୁ ନିଜ ଅଧୀନରେ ରଖିଲେ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆମ ଯେଉଁ ସମସ୍ତେ ଅଛନ୍ତି କ'ଣ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କର ସାହସ ପ୍ରତିବଳରେ ଆଜିର ଦିନ, ଅର୍ଥାତ୍ ଅଗଷ୍ଟ 15 ତାରିଖ 1947 ମସିହା, ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେଇ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେ ବିପ୍ଳବର ଅଗ୍ନି ସମଗ୍ର ଦେଶରେ ଖେଳିଗଲା ଏବଂ ଭଗତ ସିଂ, ଖୁଦିରାମ ବୋଷ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେ ଯୁବକ ଏହି ଅଗ୍ନିରେ ଲମ୍ଫ ପ୍ରଦାନ କରିଥିଲେ। ସେ ଅଗ୍ନିର ତାତି ଦିନକୁ ଦିନ ବଢ଼ି ବଢ଼ି ଚାଲିଲା ସିନା, ହେଲେ କମିଲାନି। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ସେ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ଅଗ୍ନିକୁ ଉଜାଗର କରି ଚାଲିଲେ। ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ। ସମଗ୍ର ଦେଶବାସୀରୁ, ସମଗ୍ର ଦେଶରୁ ଅନେକ ଯୁବକ ଯୁବ ନେତାମାନେ ସବୁ ବାହାରିଲେ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନତା ଲାଭ କଲା। ହେଲେ ଦେଶ ଖାଲି ସ୍ୱାଧୀନତା ହେବା କିଛି ବଡ଼ କଥା ନୁହେଁ। ଏବେ ଆମର ସବୁ କ'ଣ କର୍ତ୍ତବ୍ୟ? ଦେଶ ସିନା ସ୍ୱାଧୀନତା ହେଇଗଲା, ସ୍ୱାଧୀନତା ଲାଭ କଲା, କିନ୍ତୁ ବର୍ତ୍ତମାନ ଆମର କିଛି କର୍ତ୍ତବ୍ୟ ଅଛି କି ନାହିଁ ଦେଶ ପାଇଁ? ଏବେ ଆମର କର୍ତ୍ତବ୍ୟ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ଫଳରେ ମିଳିଥିବା ଏଇ ଯେଉଁ ସ୍ୱତନ୍ତ୍ର ଦେଶର ସୁରକ୍ଷା, ଦେଶର ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ଆମ ପ୍ରିୟ ଦେଶକୁ, ଆମ ଭାରତ ମାତାକୁ ସବୁବେଳେ ସ୍ୱଚ୍ଛ, ସୁନ୍ଦର ଆଉ ସୁରକ୍ଷିତ ରଖିବା। ଆଜି ଆମେ ଏଇ କ୍ଷଣରେ ଆମର ଏଇ ତ୍ରିରଙ୍ଗା ପତାକା ତଳରେ ଶପଥ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ବିକାଶ ଆଉ ସୁରକ୍ଷାର ଦିଗରେ ଆଗେଇ ନେବା, ଦେଶର ସୁରକ୍ଷା ପ୍ରତି ଯତ୍ନବାନ ହେବା। ବୁଝିଲ? ଏମିତି କହି ଶେଷରେ କେବଳ ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।